ଦେଖନ୍ତୁ, ଯାହା ମୋର ମନେ ଅଛି ତାରିଖଟା ଏକ୍ଜାକ୍ଟ କହିପାରିବିନି, କିନ୍ତୁ 8 ବର୍ଷ ତଳେ ପ୍ରାୟ 8ଟି ଯାକ ଗ୍ରହ ଗୋଟିଏ ପଟେ ଥିଲେ, ଯେଉଁଟାକି ସନ୍ଧ୍ୟା ସମୟରେ ଦେଖାଯାଉଥିଲା। ପୃଥିବୀ ପୂର୍ବ ଆକାଶରେ ବା ଭୋର ସମୟରେ ଦେଖାଯିବ 6-6ଟି ଗ୍ରହ। କେଉଁ ଗ୍ରହ ସବୁ ଦେଖାଯିବ ଏବଂ କେଉଁ ସମୟରେ ଦେଖାଯିବ ବିଷୟରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ଅଛନ୍ତି ପ୍ଲାନେଟୋରିୟମର ପୂର୍ବତନ ଉପନିର୍ଦ୍ଦେଶକ ସାର୍। ପ୍ରଥମେ ତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, ଏଇ ଯେଉଁ ମହାଜାଗତିକ ଦୃଶ୍ୟ ଦେଖାଯିବ, ଇଏ କେଉଁ ସମୟରେ ଦେଖାଯିବ ଏବଂ ବିଶେଷ କରି କେଉଁ କେଉଁ ଗ୍ରହ ଦେଖିବାକୁ ମିଳିବ? ଦେଖନ୍ତୁ, ଆଗାମୀ 7 ଦିନ ଧରି ପୂର୍ବ ଆକାଶରେ 6ଟି ଗ୍ରହ ରହିବ, ଯେଉଁଟାକି ଆମେ 4ଟି ଗ୍ରହ ତା ଭିତରୁ ଖାଲି ଆଖିରେ ଦେଖିପାରିବା। ବୁଧ ଆଉ ବୃହସ୍ପତି ଗ୍ରହ ସୂର୍ଯ୍ୟର ତଳେ ଅର୍ଥାତ୍ ଦିଗ୍ବଳ ନିକଟରେ ସୂର୍ଯ୍ୟ ଉଦୟ ସମୟରେ ଦେଖାଯିବେ, ପୂର୍ବରୁ ଜଷ୍ଟ ଦେଖାଯିବେ, ତାଠୁ କିଛି ଉପରେ ମଙ୍ଗଳ, ତା ଉପରେ ଶନି ଗ୍ରହ। ଏଇ 4ଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା ଭୋର ସମୟରେ 1 ଘଣ୍ଟା ଧରି। ତା ଛଡ଼ା ୟୁରାନସ୍ ଆଉ ନେପଚୁନ୍ ଗ୍ରହ ମଧ୍ୟ ସେହି ଅଞ୍ଚଳରେ ସେ ସମୟରେ ରହିଛନ୍ତି, ଯାହାକୁ ଆମେ ଖାଲି ଆଖିରେ ଦେଖିପାରିବାନି। ତାକୁ ଦେଖିବା ପାଇଁକା ଆମର ଗୋଟେ ସାଧାରଣ ଦୂରବୀକ୍ଷଣ ଯନ୍ତ୍ର ହେଉ ବା ଗୋଟେ ବାଇନାକୁଲର ଦରକାର ପଡ଼ିବ। ତେଣୁ ଏଇ 6ଟି ଗ୍ରହ ଏବେ ଏକାଠି ହୋଇଛନ୍ତି। ଏଇଭଳିଆ ବର୍ଷରେ କେତେଥର ବର୍ଷରେ ଥରେ ଯେ ଥରେ ଥାଏ, 3ଟି ଗ୍ରହ ତ ଏକା ସ୍ଥାନରେ ଏକା ସମୟରେ ଦେଖାଯିବାର ନଜିର ବହୁତ ରହିଛି। ଏଇ ଯେଉଁ ଆପଣ ଯେମିତି କହୁଥିଲେ 3ଟି ଗ୍ରହ ଆମେ ପୂର୍ବରୁ ଦେଖିଛେ, ଏକା ସାଙ୍ଗରେ 3ଟି ଗ୍ରହ ଦେଖିବା, ଇଏ କ'ଣ ଆମେ କହିପାରିବା କି ଚଳିତ ବର୍ଷ ଇଏ ଗୋଟିଏ ମହାଜାଗତିକ ଦୃଶ୍ୟ? କାରଣ 6ଟି ଗ୍ରହ ଏକା ସାଙ୍ଗରେ ଦେଖାଯାଉଛି ଆପଣ ଯେମିତି କହୁଛନ୍ତି, ଆଉ ବିଶେଷ କରି ଏଇଟା କେଉଁ ସମୟରେ ଦେଖାଯିବ, ଆକୁ ମାନେ କେତେ ଦିନ ଧରି ଲଗାତାର ଭାବେ ଆମେ ଦେଖିପାରିବା? ଦେଖନ୍ତୁ, ପୂର୍ବ ଆକାଶରେ ସୂର୍ଯ୍ୟ ଉଦୟର 1 ଘଣ୍ଟା ପୂର୍ବରୁ ଆମେ ଏଇଟା ଦେଖିପାରିବା ଆସନ୍ତା 7 ଦିନ ଧରି। ତାପରେ ବୁଧ ଗ୍ରହ ଆଉ ଦେଖାଯିବନି। ତାପରେ 5ଟି ଗ୍ରହ, ବୃହସ୍ପତି, ୟୁରାନସ୍, ନେପଚୁନ୍, ମଙ୍ଗଳ ଆଉ ଶନି ଦେଖାଯିବ। କିନ୍ତୁ ୟୁରାନସ୍ ନେପଚୁନ୍କୁ ଦେଖିବା ପାଇଁ ଆମକୁ ଦୂରବୀକ୍ଷଣ ଯନ୍ତ୍ର ଦେଖାଯିବ ଦରକାର, କିନ୍ତୁ ବାକି 3ଟି ଗ୍ରହକୁ ଆମେ ଖାଲି ଆଖିରେ ଦେଖିପାରିବା ତାକୁ। ଆଉ ଏଇଟା ଯେଉଁ 3ଟି ଗ୍ରହ କଥା ବା 6ଟି ଗ୍ରହ କଥା ମୁଁ କହୁଥିଲି, ଯେହେତୁ ପୃଥିବୀ ସମେତ 8ଟି ଗ୍ରହ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି ଏବଂ ତା ଭିତରୁ ଆମେ 5ଟି ଗ୍ରହକୁ ଖାଲି ଆଖିରେ ଦେଖିପାରିଥାଏ, ତ ବେଳେବେଳେ କ'ଣ ହୁଏ ନା ସେମାନେ ଆକାଶର ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏକାଠି ପାଖାପାଖି ଥାଆନ୍ତି, ଯାହାକୁ ଆମେ ଗ୍ରହ ସମାବେଶ ବା ପ୍ଲାନେଟ୍ ପ୍ୟାରେଡ୍ ବୋଲି କହିଥାଉ। କାରଣ ଏଇ 6ଟି ଯାକ ଗ୍ରହ ଗୋଟେ ସରଳ ରେଖା ରହିଥିବେ, ଆଗକୁ ଆଗକୁ ବଢ଼ୁଥିବେ, ତ ସେଇଟାକୁ ବେଳେବେଳେ 3ଟି ଦେଖାଯାଏ, ବେଳେବେଳେ 4ଟି, 5ଟି, ଏପରିକି ସମୟ ସମୟ 8ଟି ଯାକ ଗ୍ରହ ଗୋଟିଏ ପଟେ ଥାଆନ୍ତି। ତେଣୁ ସେଇଭଳିଆ ଘଟଣା କିଛି 8-10 ବର୍ଷର ଥରେ ଘଟେ, ଯେତେବେଳେ କି 8ଟି ଗ୍ରହ ଏକାଠି ଥାଆନ୍ତି ଗୋଟିଏ ପଟେ ସୂର୍ଯ୍ୟର, କିନ୍ତୁ ଏବେ 6ଟି ଗ୍ରହ ରହିଛି, ଆଉ କିଛି ଦିନ ପରେ ସେଇଟା 5ଟି ହୋଇଯିବ। ଏଇଭଳିଆ ଘଟଣା ବହୁତ ସମୟରେ ଘଟିଥାଏ, ତେଣୁ ଏଇଟା ଗୋଟେ ବିରଳ ଘଟଣା ଯେଉଁଟାକି ସମସ୍ତେ ଖାଲି ଆଖିରେ ଦେଖିବା ଉଚିତ। ପୂର୍ବରୁ ଆପଣ ଯେମିତି କହୁଛନ୍ତି ଏମିତି ଦେଖାଯାଏ ବୋଲି, ଏମିତି କିଛି ଇତିହାସ ଅଛି କି କେଉଁ ବର୍ଷ ଏକା ସାଙ୍ଗରେ ଏମିତି ଆମେ 8ଟି ଗ୍ରହ ଆଗରୁ ଦେଖିଛନ୍ତି? ଦେଖନ୍ତୁ, ଯାହା ମୋର ମନେ ଅଛି ତାରିଖଟା ଏକ୍ଜାକ୍ଟ କହିପାରିବିନି, କିନ୍ତୁ 8 ବର୍ଷ ତଳେ ପ୍ରାୟ 8ଟି ଯାକ ଗ୍ରହ ଗୋଟିଏ ପଟେ ଥିଲେ, ଯେଉଁଟାକି ସନ୍ଧ୍ୟା ସମୟରେ ଦେଖାଯାଉଥିଲା। ଆମେ ଗ୍ରହମାନଙ୍କୁ ସାଧାରଣତଃ ସନ୍ଧ୍ୟା ସମୟରେ ହେଉ ନହେଲେ ଭୋର ସମୟରେ ଦେଖିଥାଏ, ତ 8ଟି ଗ୍ରହ ସନ୍ଧ୍ୟା ସମୟରେ ଗତ କିଛି ବର୍ଷ ତଳେ ଦେଖାଯାଇଥିଲା। ସେଇଟା ଏକ୍ଜାକ୍ଟ ତାରିଖ ଏକ୍ଜାକ୍ଟ ଇଏ ଦେଖିବାକୁ ପଡ଼ିବ, କିନ୍ତୁ ଏଇଭଳିଆ ଘଟଣା ଘଟିଥାଏ। ଆଉ ବର୍ଷକୁ ଥରେ ଅତିକମ୍ରେ ଆମେ 3ଟି ଗ୍ରହ ବା 4ଟି ଗ୍ରହର ଏକାକାଳୀନ ବା ଏକା ସମୟରେ ଦେଖିବାର ସମ୍ଭାବନା ସୃଷ୍ଟି ହୋଇଥାଏ ପ୍ରତ୍ୟେକ ବର୍ଷ। ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ ରହିଛି କି ଏଇଟା ଜୁନ୍ ମାସରେ ଦେଖାଯିବ ବା ଜୁଲାଇ ମାସରେ ଦେଖାଯିବ, ଏହାର କୌଣସି ନିର୍ଦ୍ଦିଷ୍ଟ ସମୟ ଅଛି କି ଯେଉଁ ସମୟ ବା ଯେଉଁ ମାସରେ ଗ୍ରହ ଗୁଡ଼ିକ ଏକାଠି ଘଟିବ? ନା, ଦେଖନ୍ତୁ, ଏହାର କୌଣସି ନିର୍ଦ୍ଦିଷ୍ଟ ତାରିଖ ବା ମାସ ନାହିଁ। କାରଣ ଆମେ ଜାଣିଛେ ଯେ ଗ୍ରହଗୁଡ଼ିକ ସେମାନଙ୍କ କକ୍ଷପଥରେ ବିଭିନ୍ନ ସମୟରେ ବୁଲୁଛନ୍ତି, ଯେମିତିକି ବୁଧ ଗ୍ରହଟେ ସୂର୍ଯ୍ୟ ଚାରିପଟେ ଥରେ ବୁଲିବାକୁ 28 ଦିନ ନିଏ, ଶୁକ୍ର ଗ୍ରହ 287 ଦିନ ନେଇଥାଏ, ପୃଥିବୀ 365 ଦିନ ଦେଉଛି, ମଙ୍ଗଳ ଗ୍ରହ ପ୍ରାୟ 2 ବର୍ଷ ସମୟ ନେଇଥାଏ, ତ ସେମିତି ବୁଲୁ ବୁଲୁ ବେଳେବେଳେ କ'ଣ ହୁଏ ନା ସେମାନେ ଗୋଟେ ପଟକୁ ଆସନ୍ତି। ତେଣୁ ବର୍ଷର କୌଣସି ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ତାରିଖ ବା ନିର୍ଦ୍ଦିଷ୍ଟ ମାସ ନାହିଁ, କିନ୍ତୁ ବର୍ଷକୁ ଥରେ 3ଟି ଗ୍ରହ ଏକାଠି ଆସିଯାଆନ୍ତି, 2 ବର୍ଷରେ ଥରେ 4ଟି ବା 5ଟି ଗ୍ରହ ଏକାଠି ହୋଇଥାନ୍ତି। ତେଣୁ ଏଇଗୁଡ଼ିକ ଘଟଣା ବିଭିନ୍ନ ନିର୍ଦ୍ଦିଷ୍ଟ ପୃଥିବୀର ଅବସ୍ଥିତି ଆଉ ଗ୍ରହମାନଙ୍କ ଅବସ୍ଥିତି ଉପରେ ନିର୍ଭର କରିଥାଏ। ଭାବରେ ଆମେ ଯେମିତି ପୁରା ଆଲୋଚନା କରୁଥିଲେ, ଏଇ ଯେଉଁ ଲଗାତାର ଭାବରେ ଆମେ ଯଦି କହିବା ଆଉ 7 ଦିନ ଧରି ଆମେ ଦେଖିପାରିବା ଏବଂ 6ଟି ଯାକ ଗ୍ରହ ଗୋଟିଏ ଗତିପଥରେ ବା ଗୋଟିଏ ସରଳ ରେଖାରେ ରହିବେ ଏବଂ ଆମେ ଏହାକୁ ଭୋର ସମୟରେ ଖାଲି ଆଖିରେ 4ଟି ଗ୍ରହକୁ ଦେଖିପାରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।